ନମସ୍କାର। ବିଜୁ ଜନତା ଦଳର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଗତକାଲି ଶେଷ ହେଲା। ପୂର୍ବ ନିର୍ଦ୍ଧାରିତ ତାରିଖ ଅନୁସାରେ ନବୀନ ପଟ୍ଟନାୟକ ନବମ ଥର ପାଇଁ ବିଜେଡ଼ିର ସଭାପତି ହେଲେ। କିନ୍ତୁ ଅନେକ କଥା ଏବେ ବି ଅସମାହିତ ହୋଇ ରହିଛି। ଅନେକ ପ୍ରଶ୍ନ ରହିଛି, ଯାହାର ଉତ୍ତର ନା ଦଳପତି ଦେଉଛନ୍ତି ନା ଦଳର ଅନ୍ୟ କେହି ନେତା ଏନେଇ ମୁହଁ ଖୋଲୁଛନ୍ତି। ଏପର୍ଯ୍ୟନ୍ତ ଦଳର ରାଜ୍ୟ ପରିଷଦ ଆଉ ରାଜ୍ୟ କାର୍ଯ୍ୟକାରିଣୀରେ କେଉଁମାନେ ସ୍ଥାନ ପାଇଲେ, ସେ ନେଇ ସ୍ପଷ୍ଟ ସୂଚନା ମିଳିଲା ନାହିଁ। ସମସ୍ତ ଜିଲ୍ଲାର ଜିଲ୍ଲା ସଭାପତି ବି ନିଯୁକ୍ତ ହୋଇନାହାନ୍ତି। ହେଲେ ଗତକାଲି ଏକମାତ୍ର ପ୍ରାର୍ଥୀ ଭାବେ ନବୀନ ବାବୁ ନିର୍ଦ୍ୱନ୍ଦ୍ୱରେ ସଭାପତି ଚୟନ ହେଲେ। ନିୟମ ଅନୁସାରେ ବିଜେଡ଼ିର ରାଜ୍ୟ ପରିଷଦରେ 355 ଆଉ ରାଜ୍ୟ କାର୍ଯ୍ୟକାରିଣୀରେ 81 ଜଣ ସଦସ୍ୟ ରହିବେ। ସଭାପତି ନିର୍ବାଚନ ପୂର୍ବରୁ ରାଜ୍ୟ ପରିଷଦ ଆଉ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ନାଁ ଘୋଷଣା ହେବା କଥା। ରାଜ୍ୟ ପରିଷଦର 355 ଜଣଙ୍କ ମଧ୍ୟରୁ 81 ଜଣ ରାଜ୍ୟ କାର୍ଯ୍ୟକାରିଣୀକୁ ଯିବେ। ଏହାପରେ ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟମାନେ ସଭାପତିଙ୍କୁ ନିର୍ବାଚିତ କରିବେ। ଏକ ରାଜନୈତିକ ଦଳର କାର୍ଯ୍ୟକାରିଣୀ କମିଟି ସବୁଠୁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଗତକାଲି ନା ରାଜ୍ୟ ପରିଷଦ ନା ରାଜ୍ୟ କାର୍ଯ୍ୟକାରିଣୀ କମିଟି, କାହାର ବି ସଦସ୍ୟଙ୍କ ନାଁ ଘୋଷଣା ହୋଇନି। ରାଜ୍ୟ ପରିଷଦ ବୈଠକରେ କାର୍ଯ୍ୟକାରିଣୀ ସଦସ୍ୟଙ୍କ ନିର୍ବାଚନ ହେବା କଥା, କିନ୍ତୁ ସେହି ପ୍ରକ୍ରିୟା ଗତକାଲି କରାନଯାଇ ସିଧା ସଭାପତି ନିର୍ବାଚନ କରାଗଲା। ଏଠି ପ୍ରଶ୍ନ ଉଠୁଛି, ଅସମ୍ପୂର୍ଣ୍ଣ ମଣ୍ଡପରେ ମେଢ଼ ପ୍ରତିଷ୍ଠା ହେଲା କାହିଁକି? ପୂର୍ବରୁ ସତ୍ୟପାଠରେ ଆମେ କହିଛୁ, ବିଜେଡି ଗଠନ ହେବା ଦିନଠୁ ଏଭଳି ଅନେକ ସାଂଗଠନିକ ନିର୍ବାଚନ ଗଲାଣି। ହେଲେ ଚଳିତ ଥରର ନିର୍ବାଚନ ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ସମସ୍ତଙ୍କ ନଜର ଦଳର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ କାର୍ଯ୍ୟକାରିଣୀ କମିଟି ଉପରେ। ଏଥିରେ କେଉଁମାନଙ୍କୁ ସ୍ଥାନ ମିଳୁଛି, ଏହି 81 ଜଣଙ୍କ ଭିତରେ ପୁରା ଦଳର ଖେଳ ରହିଛି। କାରଣ ନବୀନଙ୍କ ପରେ ଏହି ରାଜ୍ୟ କାର୍ଯ୍ୟକାରିଣୀ କମିଟି ହିଁ ନିଷ୍ପତ୍ତି ନେବ ବିଜେଡ଼ିର ପରବର୍ତ୍ତୀ ନେତା କିଏ ହେବେ। କୁହାଯାଉଛି, ଏହି 81 ଜଣଙ୍କ ନାଁକୁ ନେଇ ଦଳରେ ସହମତି ହୋଇପାରୁନି। ଚର୍ଚ୍ଚା ହେଉଛି, ପ୍ରଚ୍ଛଦପଟରେ ସକ୍ରିୟ ଥିବା ପାଣ୍ଡିଆନଙ୍କ ଗୋଷ୍ଠୀ 50ରୁ 60% ନିଜ ବୋଲକରା ନେତାଙ୍କୁ ଏହି କମିଟିରେ ରଖିବାକୁ ଚାହୁଁଛନ୍ତି। ଏଭଳି ହେଲେ ଆଗକୁ ଉତ୍ତରାଧିକାରୀଙ୍କ ପାଇଁ ବାଟ ଫିଟିଯିବ। ହେଲେ ଏନେଇ ଦଳର କିଛି ନେତା ଆପତ୍ତି ଉଠାଉଥିବାରୁ ସହମତି ହୋଇପାରୁନି। ଆଉ ଏସବୁ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି ଗତକାଲିର ବୈଠକରେ ଦଳର ଅନେକ ଭେଟରାନ ନେତାଙ୍କ ଅନୁପସ୍ଥିତି। ପୂର୍ବରୁ ହୋଟେଲରେ ନେତାଙ୍କ ମେଳିକୁ ନେଇ ନବୀନ ତାଗିଦ କରିବା ପରେ ନବୀନଙ୍କୁ ସିଧା ସିଧା ଜବାବ ଦେଇଥିବା ପ୍ରଫୁଲ୍ଲ ମଲ୍ଲିକ ଗତକାଲି ଆସିନଥିଲେ। ଏନେଇ ସେ ପ୍ରତିକ୍ରିୟା ଦେଇ କହିଛନ୍ତି, "ଗତକାଲିର ବୈଠକକୁ ମୋତେ ଡକାଯାଇନି। ଏନେଇ ଦଳର ସଭାପତିଙ୍କୁ ଭେଟି ମୋର କିଛି କହିବାର ମଧ୍ୟ ନାହିଁ। ଯଦି ଦଳ କିଛି ଦାୟିତ୍ୱ ଦେବ ନେବି, ନଦେଲେ ବି କିଛି କହିବାର ନାହିଁ।" ସେହିପରି ସଂଗଠନକୁ ହାଇଜାକ୍ କରିବାକୁ ଦିଆନଯାଉ ବୋଲି ନବୀନଙ୍କୁ ଚିଠି ଲେଖିଥିବା ବରିଷ୍ଠ ନେତା ରାଜା ସ୍ୱାଇଁ ବି ଗତକାଲିର ବୈଠକରେ ଅନୁପସ୍ଥିତ ଥିଲେ। ଯଦିଓ ସଭାପତି ପଦ ପାଇଁ ରାଜା ନବୀନଙ୍କ ପ୍ରସ୍ତାବକ ରହିଛନ୍ତି, ଏହା ସତ୍ତ୍ୱେ ବି ସେ ଅନୁପସ୍ଥିତ ରହିବା ଏବେ ଅନେକ ପ୍ରଶ୍ନ ଛିଡ଼ା କରିଛି। ସେହିପରି ପାଣ୍ଡିଆନ ବିରୋଧୀ ମେଳିରେ ସାମିଲ ଥିବା ବରିଷ୍ଠ ନେତା ଶଶିଭୂଷଣ ବେହେରା ଆଉ ଭୂପିନ୍ଦର ସିଂ ମଧ୍ୟ ଗତକାଲିର ବୈଠକରେ ଅନୁପସ୍ଥିତ ଥିଲେ। ଏସବୁ ଘଟଣାକ୍ରମ ଦର୍ଶାଉଛି, ବିଜେଡି ଭିତରେ ଏବେ ସବୁକିଛି ଠିକ୍ ଚାଲିନି। ତେବେ ଆଗାମୀ ଦିନରେ ଏହି 81 ଜଣିଆ ରାଜ୍ୟ କାର୍ଯ୍ୟକାରିଣୀ କମିଟିରେ କେଉଁମାନଙ୍କୁ ସ୍ଥାନ ମିଳୁଛି, ତାହାରି ଉପରେ ସମସ୍ତଙ୍କ ନଜର। ବର୍ତ୍ତମାନ ପାଇଁ ଏ ଖବରରେ ଏତିକି। ଅଧିକ ଖବର ପାଇଁ ଆମକୁ ସବସ୍କ୍ରାଇବ୍ ଓ ଫଲୋ କରନ୍ତୁ। ନମସ୍କାର।